हरिओम फ्रेंड्स ओडिया अनलाइन चैनल आपको स्वागत। आज विषय रही है मेष राशि मार्च 2022 संपूर्ण राशिफल ग्रह मान गोचर ग्रह मान राशि परिवर्तन आपण जीवन में आसुवा यह मार्च मस सब प्रभाव आनीकर आसूसी क्यों विषय प्रति आप सावधान रही है कौन सब खुशी आसूँ आपण जीवन में सबकि जाना भिडियोटी मध्यम तो आपण को अनुरोध किए भिडियो को निश्चित रूप शेष पर्यटन देखु और भिडियोटी भल लगे लाइक टे निश्चय करूँ। माँ लक्ष्मी विशेष कृपा मेष राशि व्यक्ति को प्राप्त होपणकर धन एकत्र आर्थिक समस्या मान अंत तो यही समय आपण बहुत ही शुभ समय बोली विचार करपरी चारोटाक आंगुठी घिरे यहीपर एक शब्द आपण सठिक बसुअ केवल कर्म करार ही आवश्यकता रही सठिक दिगरे कर्म करार आवश्यकता रही मेष राशि व्यक्ति मानी यही समय एते जे अधिक शुभ रहुअ कि देखु कि प्रत्येक ग्रह आपण को सपोर्ट कर कौन सी भी गोटे ग्रह आपण एपरी ना जहाँकि अशुभ परिणाम देवे तो आपण कर्म पर अधिक ध्यान रखत और सठिक दिगरे कर्म करूँ तो आपण को निश्चय ही शुभफल प्राप्त हो शारीरिक ऊर्जार वृद्धि आपण अनुभव करें लोक मैंने आपण प्रति आकर्षित रे शारीरिक दृष्टि आपण सुस्थ रे प्रत्येक काम आपण अधिक रुचि जाग्रत हो और प्रत्येक कम को सफलता प्राप्त हो जो भी कार्य हाथ को ने से सफलतार संभावना अधिक ही रही तो मेषराशि व्यक्ति शुभ समय आगमन होगा यही समय मानव प्रतिष्ठा आपंकर वृद्धि हो कि मजामस्ती समय कट बुलाबूली कर प्लान करंग सहित अधिक समय कट नुआ नुआ मित्र बनवे कि नुआ संपर्क जोड़ी हो पाए ता सहित लव रिलेसन व्यक्ति मान बहुत ही शुभ रहिबार अच्छी सूर्य कृपा पुत्र प्रत्यय प्रबल योग बनुआ जो लोक मैंने संतानहीन अटंती तो आपण जीवन में संतान को नहीं खुशी आसीपे समय आपण लक्ष्य अटे प्रत्येक ग्रह आपण को सपोर्ट ही कर सहित जो मैंने भी बेकारी अच्छा चाकरी प्रयास कर समय बहुत ही शुभ विचार कर समय सूर्य और बुद्ध द्वितीय कारण आर्थिक समस्या मान अंत होगा जाऊँ आर्थिक स्थिति को मजबूत करने नुआ नुआ अवसर आपण को प्राप्त हो इलेक्ट्रोनिक्स किंबा इलेक्ट्रिकल्स व्यापार में जड़ित व्यक्ति किंबा न्याय सहित जड़ित कौन काम अच्छा तो आपण को अधिक धन रोजगार सुजोग प्राप्त हो सूर्य राशि परिवर्तन आपण जीवन को चमकाइबार अच्छी ऐश्वर्यशाली समय बीतार सुजोग प्रदान करूँगी आपण सुख सुविधा वृद्धि हो भूमि वाहन चक्र बकर सुख सूर्यंकर राशि परिवर्तन तो आपण को देखते किंतु ता सहित गोटे कथार ध्यान रखत देखते सूर्य एगारतम भाव में प्रवेश कर शनि राशि कुंभ राशि आसुंच सूर्यंकर एगारतम भाव में आसवा अर्थ शनि भाव में आसवा और ता भी कुंभ राशि आपण को गोटे कथार अवश्य ध्यान रखिबार अच्छी समय आपण को कौन सी भी कुसंग खराब प्रवृत्तिर खराब चरित्र व्यक्ति मानु संपूर्ण भाव में दूरे रहा पड़ो और कौन सी भी निशाद्रव्य सेवन ठारण को संपूर्ण भाव में बंचिक रहा पड़ो और मांसाहारी भोजन आपण को यथासंभव यही समय त्याग रखु और सबुठ अधिक जिते भी मित्र होता न कहीं संगठ दूरे ही रुंतु कारण आपण अजाणत कौन सी बड़ क्षति पड़ पारती जहाँकि आपण को आग को पश्चाताप पड़पे यही गोटे कथार आज विशेष ध्यान रखु बाकी प्रत्येक दृष्टि तो आपण ग्रह मान सपोर्ट आपण जीवन को चमकाइबार ही अच्छी तो यह जाना शुक्र विषय में शुक्र राशि परिवर्तन आपण बहुत ही खास अटे जहाँकि आपण बहुत ही शुभ रिजल्ट आनीकर जो भी व्यक्ति विदेश को नहीं कौन प्लान करपर कौन भी कम अटक रोथाए तो ये आपण कम निश्चय रूप ही लगे आपण यही समय विदेश जात्रा करो भी विद्यार्थी बाहर रही पढ़ाक चाहते रिजल्ट 100% अनुकूल ही रहिबार अच्छी ता सहित आ कथा कि यही समय रे आपण को आपण जीवनसाथी कौन से एक बड़ खुशी खबर मिल पाए कौन से बड़ लाभर प्राप्ति हो पाए आपण जीवनसाथी जीवन में कौन से एक बड़ उपलब्धि प्राप्त हो पाए आपण जीवनसाथी जीवन में कौन सी बड़ परिवर्तन आसीपे और जो आपण बहुत खुशी रे जार प्रभाव आपण जीवन उपर पड़ और जो मैंने भी अविवाहित अच्छा बा विवाह जनित कौन सी भी समस्या रोला से खुशी समय आपण भल जीवनसाथी मिल पारती सहित लव रिलेसन समय बहुत ही अनुकूल रही अच्छी जदि आप सिंगल अच्छा तो आपण भल प्रस्ताव आसीपे यही समय आपण किसी नुआ मित्र करी पारंती बुलाबूली करवा मजामस्ती करवा
ଓ ତା ସହିତ ଶତ୍ରୁ ଆପଣଙ୍କ ଠାରୁ ଭୟଭୀତ ରହିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଆଗରେ ଟିକି କରି ରହିପାରିବେ ନାହିଁ। ତର୍କ ବିତର୍କରେ ଆପଣଙ୍କୁ ଜିତିବା କଷ୍ଟ ହେବ। ଆପଣ ତର୍କ ବିତର୍କରେ ଆଗରେ ରହିବେ। ତା ସହିତ ଆପଣ ଯାହାକି ସବୁଠାରୁ ଅବହେଳା କରିଥାନ୍ତି, ଆପଣ ନିଜ ପାଇଁ କେବେ ବି ସମୟ ଦେଇପାରନ୍ତି ନାହିଁ। ତ ଆପଣ ନିଜ ପାଇଁ କିଛି ସମୟ ଦେଇପାରିବେ, ନିଜକୁ ସଠିକ୍ ଢଙ୍ଗରେ ବଞ୍ଚିବା ପାଇଁ, ନିଜକୁ ଉନ୍ନତ କରିବା ପାଇଁ ଓ ନିଜ ପାଇଁ କିଛି ପ୍ଲାନ୍ କରିପାରନ୍ତି, ନିଜ ପାଇଁ କିଛି ନୂଆ ଜିନିଷ କିଣିପାରନ୍ତି, ନିଜର କିଛି ଇଚ୍ଛାକୁ ପୂରଣ କରିପାରନ୍ତି। ଏହି ମାସଟି ଆପଣ ନିଜ ବିଷୟରେ ଅଧିକ ଚିନ୍ତା କରିବେ। ତା ସହିତ ଯେଉଁ ବି ମହିଳାମାନେ ନିଜ ପାଇଁ କିଛି ଦାମୀ ଜିନିଷ ବା ସୁନାଗହଣା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ, ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ତା ସହିତ ଯେଉଁମାନେ ବି କୌଣସି ବି କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ। କଳାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧନ କମାଇବାର ସୁଯୋଗ ପ୍ରାପ୍ତ ହେବ। ହୋଟେଲ, ବିଜନେସ୍, ଟୁର୍ସ ଆଣ୍ଡ ଟ୍ରାଭେଲ୍ସର କାମରେ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ମଡେଲିଂ ଲାଇନ୍ରୁ, ଟିଭି ଇଣ୍ଡଷ୍ଟ୍ରିରୁ କିମ୍ବା ସ୍ତ୍ରୀ ସମ୍ବନ୍ଧୀୟ ଜିନିଷର କୌଣସି ବି ଆପଣ ବ୍ୟାପାର କରୁଛନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହୁଅଛି, ସବୁ ଦୃଷ୍ଟିରୁ ହିଁ ଖାସ୍ ରହୁଅଛି। ତ ଏହି ମାସଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଗ୍ରହମାନଙ୍କର ସପୋର୍ଟ ଆମମାନଙ୍କର ଜୀବନରେ ଉନ୍ନତି ଆଣିଥାଏ, କିନ୍ତୁ ଆମମାନଙ୍କୁ ସେହି ଅନୁଯାୟୀ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ, ଯାହାଫଳରେ କି ଆମମାନେ ଗ୍ରହମାନଙ୍କର ସପୋର୍ଟରୁ ଆସୁଥିବା ଶୁଭ ପରିଣାମ ସଠିକ୍ ଭାବରେ ପାଇପାରିବା। ତ ଆପଣ ବ୍ୟର୍ଥ ଭାବରେ ସମୟକୁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ 100% ରେଜଲ୍ଟ ମିଳିବା ନିଶ୍ଚୟ ଅଟେ। ତ ଦେଖନ୍ତୁ କି ଏହି ମାସରେ ଏହି ତିନୋଟି ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଅଛି। ବାକି ରାଶିମାନେ ଯେପରି ବୃହସ୍ପତି ନିଜର ରାଶି ଧନୁ ରାଶିରେ ଆପଣଙ୍କର ନବମ ଭାବରେ ରହିବେ, ରାହୁ ମିଥୁନ ରାଶିରେ ଓ କେତୁ ଆପଣଙ୍କର ନବମ ଭାବରେ, ତା ସହିତ ଶନି ନିଜର ପ୍ରିୟ ରାଶି ମକର ରାଶିରେ ରହିବେ। ତ ପ୍ରତ୍ୟେକ ଗ୍ରହ ହିଁ ଆପଣଙ୍କୁ ସପୋର୍ଟ କରୁଛନ୍ତି। ରାହୁ ଓ କେତୁ ମଧ୍ୟ ଆପଣଙ୍କୁ ଉଚ୍ଚ ସମାନ ଫଳ ପ୍ରଦାନ କରୁଛନ୍ତି। ବୃହସ୍ପତି ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ କରୁଛନ୍ତି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କର ସହିତ ହିଁ ରହୁଅଛି। ଭାଗ୍ୟକୁ ଆପଣ ପରୀକ୍ଷା କରିପାରନ୍ତି, ଆପଣ ଲକି ସାବ୍ୟସ୍ତ ହେବେ। ତା ସହିତ ଆପଣଙ୍କ ଠାରେ ଧାର୍ମିକ ପ୍ରବୃତ୍ତି ଅଧିକ ଦେଖାଦେବ, ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖିବେ ଓ ଧାର୍ମିକ କାର୍ଯ୍ୟରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ପାରିବାରିକ ସୁଖ ପ୍ରାପ୍ତ ହେବ, ପରିବାରକୁ ଆଗକୁ ବଢ଼ାଇବାର ସୁଯୋଗ ପ୍ରାପ୍ତ ହେବ, ପରିବାର ମଧ୍ୟରେ ନୂଆ ସମ୍ପର୍କ ଯୋଡ଼ି ହୋଇପାରନ୍ତି। ତା ସହିତ ରାହୁ ଓ କେତୁ ଆପଣଙ୍କୁ କୂଟନୀତି ଓ ଚାଲାକିପଣ ମଧ୍ୟ ଅଧିକ ଦେଉଛନ୍ତି, ଯାହାଫଳରେ ଲୋକମାନଙ୍କୁ ଭ୍ରମିତ କରିବା, ଲୋକମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବା, ଏଥିରେ ଆପଣ ଶକ୍ତିଶାଳୀ ଜଣାଯିବେ। ତା ସହିତ ଶନି ମକର ରାଶିରେ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ କରୁଛନ୍ତି। ଜାଗାବାଡ଼ି ସହିତ କାର୍ଯ୍ୟରେ ଥିବା ବ୍ୟକ୍ତିମାନଙ୍କୁ, ଜମି ଦଲାଲମାନଙ୍କୁ ଅଧିକ ଧନ କମାଇବାର ସୁଯୋଗ ପ୍ରାପ୍ତ ହେବ। ବିଲ୍ଡର୍ସମାନଙ୍କୁ, ଲୁହାର ବେପାରୀମାନଙ୍କୁ, ସିମେଣ୍ଟ, ଗୋଡ଼ି, ବାଲି ବା ଏହି ସମ୍ବନ୍ଧୀୟ କୌଣସି ବି ବେପାରୀମାନଙ୍କୁ, ରଙ୍ଗର ବେପାରୀମାନଙ୍କୁ ଅଧିକରୁ ଅଧିକ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ, କାହିଁକିନା ଶନି ଆପଣଙ୍କର କର୍ମ ଭାବରେ ଗୋଚର କରୁଛନ୍ତି, ଯାହାକି ଆପଣଙ୍କୁ କର୍ମଠ କରୁଛନ୍ତି, ଯାହାକି ଆପଣଙ୍କୁ ସଠିକ୍ ଦିଗରେ କାର୍ଯ୍ୟ କରିବାର କ୍ଷମତା ପ୍ରଦାନ କରୁଛନ୍ତି ଓ ଆଗକୁ ବଢ଼ିବାର ସୁଯୋଗ ଶନିଦେବଙ୍କର କୃପା କାରଣରୁ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତା ସହିତ ବୁଦ୍ଧ ଆପଣଙ୍କର 11ତମ ଭାବରେ ବସି ଧନର ବର୍ଷା କରୁଛନ୍ତି। ତା ସହିତ ଆଉ ଗୋଟିଏ ବିଶେଷ କଥା କି ଦେଖନ୍ତୁ, ଏହି ମାସର ପ୍ରତ୍ୟେକ ଦିନ ହିଁ ଆପଣଙ୍କ ପାଇଁ ବହୁତ ହିଁ ବିଶେଷ ଅଟେ, ଏଥିପାଇଁ ଏହି ସମୟକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ଦିନ ହିଁ ଆପଣଙ୍କ ପାଇଁ କିଛି ନୂଆ ହିଁ ଆଣିକରି ଆସିବ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ହିଁ ସାବ୍ୟସ୍ତ ହେବ। ଗ୍ରହ ଗୋଚର କିଛି ଏହି ପ୍ରକାର ରହୁଛନ୍ତି କି ଆପଣଙ୍କ ପାଇଁ ଉପଲବ୍ଧିର ରାସ୍ତାମାନ ଖୋଲୁଛନ୍ତି। ଏହି ମାସରେ ତିନୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ, ଶୁକ୍ର, ମଙ୍ଗଳ ଓ ସୂର୍ଯ୍ୟ, ଓ ଏହି ତିନୋଟି ଯାକ ଗ୍ରହ ହିଁ ଆପଣଙ୍କ ପାଇଁ ଶୁଭ ପରିଣାମ ଆଣିକରି ଆସୁଛନ୍ତି। ଯେତେ ବି କଠିନ ସମୟ ଆପଣଙ୍କ ପାଇଁ ଏ ପର୍ଯ୍ୟନ୍ତ ଆପଣଙ୍କର ରହୁଥିଲା, ତ ସେସବୁର ଅନ୍ତ ନିଶ୍ଚୟ ହିଁ ଦେଖିବାକୁ ମିଳିବ। ତ ଆସନ୍ତୁ ଆରମ୍ଭ କରିବା ପ୍ରଥମେ ରାଶିର ସ୍ୱାମୀଙ୍କ ଠାରୁ, ମଙ୍ଗଳ ଗ୍ରହଙ୍କ ଠାରୁ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ରାଶିର ସ୍ୱାମୀ ହେବା କାରଣରୁ ଆପଣଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହିଁ ହୋଇଥାଏ। କିଛି ଛୋଟିଆ ମୋଟିଆ ସମସ୍ୟା ନିଶ୍ଚୟ ଭାବରେ ଆପଣଙ୍କୁ ମଙ୍ଗଳ କିଛି ନା କିଛି ଦେଇଥିବେ। ମାନସିକ ଚିନ୍ତା, ଭାଇମାନଙ୍କ ସହିତ ସମ୍ପର୍କ ଖରାପ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇଥିବ। ଦେଖନ୍ତୁ, ଭାଗ୍ୟସ୍ଥାନକୁ ମଙ୍ଗଳ ଆସିଯିବା କାରଣରୁ ଏହି ମାସଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଭାଗ୍ୟର କାରଣରୁ ବହୁତ ହିଁ ଅଧିକ ଧନ ରୋଜଗାରର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର କୁଶାଗ୍ର ବୁଦ୍ଧି, ତେଜସ୍ୱୀ ଶରୀର ଓ ଆପଣଙ୍କର ଦୃଢ଼ ନିଶ୍ଚୟ ଓ ସବୁଠାରୁ ଅଧିକ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ନିଶ୍ଚୟ ହିଁ ଆଗକୁ ନେଇକରି ଯିବ। ଯାହା ଠାଣି ନେବେ, ଯାହା ଚିନ୍ତା କରିବେ, ତାକୁ ନିଶ୍ଚୟ ହିଁ ପୂରା କରିପାରିବେ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ଆପଣଙ୍କ ମଧ୍ୟରେ ଏହି ସମୟରେ ସ୍ୱାଭିମାନ ମଧ୍ୟ ସବୁଠାରୁ ଅଧିକ ଦେଖାଦେବ।
ଏହି ସମୟରେ ଆପଣ କାହାକରି ବି ହାତ ବଢ଼ାଇବେ ନାହିଁ, ନିଜର ବଳରେ ହିଁ ନିଶ୍ଚୟ ଆଗକୁ ବଢ଼ିବେ, ନିଜର ବଳରେ ହିଁ ଆଗକୁ ବଢ଼ିବେ। ମଙ୍ଗଳଙ୍କର କୃପା କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନ୍ୟାୟପୂର୍ବକ କରିବେ, ସତ୍ୟଭାଷୀ ରହିବେ, ସଠିକ୍ ଦିଗରେ କାର୍ଯ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଅଧିକ ରୁଚି ଦେଖାଦେବ। ଏହି ସମୟରେ ଯେଉଁମାନେ ବି ବିଦେଶ ଯାତ୍ରା କରିବା ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ କୌଣସି ବି କାରବାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ। ଆପଣଙ୍କୁ ଚାରିଗୁଣା ଲାଭ ମିଳିବାର ସମ୍ଭାବନା ବନୁଅଛି। ଯଦି ଏହି ସମୟରେ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରନ୍ତି, ଖେଳକୁଦରେ ଇଣ୍ଟରେଷ୍ଟ ରଖୁଥାନ୍ତି, ତ ନିଶ୍ଚୟ ହିଁ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ। ଓ ଯଦି ଆପଣ ଏହି କ୍ଷେତ୍ରରେ ପ୍ରଥମରୁ ହିଁ ଅଛନ୍ତି, ତ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ପୂର୍ବ ମାସରେ କୌଣସି ବି କାରଣରୁ କିଛି ବାଧା ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଦୂର ହୋଇଯିବ ଓ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚୟ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ନ୍ୟାୟ ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ ଓ ଏମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଶୁଭ। ଚାକରଭାକରଙ୍କ ସୁଖ ଓ ବାହନର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୁତ୍ର ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ବନୁଅଛି। ଭାଇମାନଙ୍କ ସହିତ ସମ୍ପର୍କ ବହୁତ ହିଁ ମଜବୁତ ରହିବ। ପୁରୁଣା ଯାହା ବି କିଛି ଭାଇ ଭାଇଙ୍କ ମଧ୍ୟରେ କିଛି ବି ସମ୍ପର୍କରେ ତିକ୍ତତା ରହିଅଛି ବା କିଛି ବି ମନୋମାଳିନ୍ୟ ରହିଅଛି, ତାହା ସବୁର ଅନ୍ତ ହେବ, ପାରିବାରିକ ସୁଖ ପ୍ରାପ୍ତ ହେବ। ତା ସହିତ ମଙ୍ଗଳଙ୍କର ଏଠାକୁ ଆସିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ଜଣାଯାଉଅଛି, ବହୁତ ହିଁ ଖାସ୍ ରହିବାର ଅଛି। ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କର ଦୃଢ଼ ନିଶ୍ଚୟ, ଆପଣଙ୍କର ଫୋକସ୍, ଆପଣଙ୍କର ପରାକ୍ରମ, ଆପଣଙ୍କର ଶାରୀରିକ ଉର୍ଜା ଆପଣଙ୍କୁ ବିଦ୍ୟା ଗ୍ରହଣ କରିବାର କ୍ଷମତା ପ୍ରଦାନ କରୁଛନ୍ତି। ଶରୀରରୁ ସୁସ୍ଥ ରହିବେ ଓ ମାନସିକ ରୂପେ ମଧ୍ୟ ଆପଣ ବହୁତ ଶକ୍ତିଶାଳୀ ରହିବେ, ଯେଉଁଥିପାଇଁ ଆପଣ ପାଠପଢ଼ାରେ ଅଧିକ ଫୋକସ୍ କରିପାରିବେ ଓ ଭଲ ରେଜଲ୍ଟ ମଧ୍ୟ ଆପଣ ଆଣିପାରିବେ। ଗୃହରେ ଥିବା ବଡ଼ମାନଙ୍କର ସପୋର୍ଟ, ଭାଇ ଭଉଣୀମାନଙ୍କର ସପୋର୍ଟ ଓ ଗୁରୁମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ାପଢ଼ିରେ କନ୍ସନ୍ଟ୍ରେଟ୍ କରିପାରିବେ, ଯେଉଁ କାରଣରୁ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ଦେବଙ୍କ ବିଷୟରେ, କାହିଁକିନା ସୂର୍ଯ୍ୟ ଆପଣଙ୍କର 11ତମ ଭାବରେ ପ୍ରବେଶ କରୁଛନ୍ତି। ତା ସହିତ ସୂର୍ଯ୍ୟ ଓ ବୁଦ୍ଧଙ୍କର ଦୂତି ମଧ୍ୟ ବନୁଅଛି, ଯାହାକି ବୁଦ୍ଧ ଆଦିତ୍ୟ ରାଜ୍ୟଙ୍କର ନିର୍ମାଣ କରିଥାଏ, ତ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ରହିବାର ଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଓ ତାହା ବି 11ତମ ଭାବରେ, ତ ଆପଣ ପୂର୍ବରୁ ଯାହା ବି କିଛି ପରିଶ୍ରମ କରିଛନ୍ତି ତାହାର ନିଶ୍ଚୟ ହିଁ ଶୁଭ ପରିଣାମ ହିଁ ଆପଣଙ୍କୁ ମିଳିବାକୁ ଲାଗିବ। ଏହି ସମୟରେ ସରକାରୀ କାମକାର୍ଯ୍ୟରେ ଆପଣ ଉପଲବ୍ଧି ପ୍ରାପ୍ତ କରିବେ। ଅଟକି ରହିଥିବା କୌଣସି ବି ସରକାରୀ କାର୍ଯ୍ୟ ଦ୍ରୁତ ଗତିରେ ପୂରଣ ହେବ। ଯଦି ଆପଣଙ୍କର କୌଣସି ବି ରେଜଲ୍ଟ ଆସିବାର ଅଛି, କୌଣସି ବି କ୍ଷେତ୍ରରେ କୌଣସି ବି ରେଜଲ୍ଟ ଆସିବାର ଅଛି, ତ ଆପଣଙ୍କ ପାଇଁ ରେଜଲ୍ଟ ପଜିଟିଭ୍ ହିଁ ଆସିବାର ସମ୍ଭାବନା ବନୁଅଛି। ବିଦ୍ୟାର୍ଥୀ ହୋଇଥାନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଦିଆଯାଇଥିବା ଏକ୍ଜାମ୍, ଆପଣଙ୍କୁ ରେଜଲ୍ଟ ପଜିଟିଭ୍ ହିଁ ମିଳିବ। ଯଦି ଆପଣ ସରକାରୀ ଚାକିରିଟିଏ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ରହିବାର ଅଛି। ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ ହିଁ ଅଧିକ ରହୁଅଛି, ତ ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ତ ଏହା ଥିଲା ମେଷ ରାଶି ମାର୍ଚ୍ଚ 2022 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।